ପିଲାମାନେ ଲକଡାଉନ୍ ସମୟର ଏହି ଅନଲାଇନ୍ କ୍ଲାସ୍କୁ ତୁମମାନଙ୍କୁ ସ୍ୱାଗତ। ମୁଁ ପ୍ରୀତି ଗୁରୁମା ତୁମକୁ ଆଜି ବ୍ୟାକରଣ ବିଷୟରେ ପଢ଼େଇବି। ତେବେ ଆମେ ଅନେକ ଶବ୍ଦ କହିଥାନ୍ତି, ଯେମିତି ବିଦ୍ୟାଳୟ, କମ୍ବଳାସନ, ଦିଗ୍ବଳୟ, ପୂର୍ବାହ୍ନ, ଏମିତି ଅନେକ ଶବ୍ଦ। ଏହି ଶବ୍ଦଗୁଡ଼ିକ ଗୋଟିଏ ଶବ୍ଦ ହେଇଥିଲେ ମଧ୍ୟ ସେଥିରେ ଏକାଧିକ ଶବ୍ଦ ମିଶି ରହିଥାଏ। ଏହି ଶବ୍ଦ ମିଶି ବା ସନ୍ଧି ହୋଇ ଗୋଟିଏ ନୂତନ ଶବ୍ଦ ହୋଇଥାଏ। ତେବେ ଆଜି ଆମେ ସନ୍ଧି ବିଷୟରେ ପଢ଼ିବା। ପ୍ରଥମ ଶବ୍ଦର ଶେଷ ବର୍ଣ୍ଣ ଏବଂ ଦ୍ୱିତୀୟ ଶବ୍ଦର ପ୍ରଥମ ବର୍ଣ୍ଣର ମିଳନକୁ ସନ୍ଧି କହନ୍ତି। ସନ୍ଧି ତିନି ପ୍ରକାରର, ଯଥା 1ରେ ସ୍ୱର ସନ୍ଧି, 2ରେ ବ୍ୟଞ୍ଜନ ସନ୍ଧି ଓ 3ରେ ବିସର୍ଗ ସନ୍ଧି। ପ୍ରଥମେ ଆମେ ସ୍ୱର ସନ୍ଧି ବିଷୟରେ ପଢ଼ିବା। ଯେଉଁ ସନ୍ଧିରେ ପ୍ରଥମ ଶବ୍ଦର ଶେଷ ଓ ଦ୍ୱିତୀୟ ଶବ୍ଦର ଆଦ୍ୟ ସ୍ୱରଧ୍ୱନି ଥାଏ ତାହାକୁ ସ୍ୱର ସନ୍ଧି କୁହାଯାଏ। ଯେମିତିକି ପ୍ରଥମ ଶବ୍ଦର ଶେଷରେ ସ୍ୱରବର୍ଣ୍ଣ, ଯଥା ସ୍ୱରବର୍ଣ୍ଣ କହିଲେ ତୁମେମାନେ ଜାଣିଛ ଅ ଠାରୁ ଓ ପର୍ଯ୍ୟନ୍ତ ଏଗୁଡ଼ିକ ସ୍ୱରବର୍ଣ୍ଣ। ପ୍ରଥମ ଶବ୍ଦର ଶେଷରେ ସ୍ୱର ଏବଂ ଦ୍ୱିତୀୟ ଶବ୍ଦର ଆରମ୍ଭରେ ଯଦି ସେଇ ସ୍ୱର ଧ୍ୱନି ରହିଥାଏ ତାହାକୁ ସ୍ୱର ସନ୍ଧି କୁହାଯାଏ। ବୁଝିଲ ତ? ଯେମିତିକି ବିଦ୍ୟା, ବିଦ୍ୟା କହିଲେ ଶେଷରେ ଆ ଧ୍ୱନି ବା ଆ ଶବ୍ଦ ଉଚ୍ଚାରିତ ହେଉଛି ଏବଂ ଆଳୟ ଆରମ୍ଭରେ ଆ ଧ୍ୱନି ଉଚ୍ଚାରିତ ହେଉଛି। ଆ ଏବଂ ଆ ମିଶି ବିଦ୍ୟାଳୟ ହୋଇଯାଇଛି। ପୂର୍ବ ଯୁକ୍ତକ ଅହଣ, ପୂର୍ବର ଶେଷ ଧ୍ୱନି ଓ ଅ ଏବଂ ଅହଣର ଆଦ୍ୟ ଧ୍ୱନି ବା ପ୍ରଥମ ଧ୍ୱନି ହେଉଛି ଅ ଓ ଅ ମିଶି ଆ ହୋଇଯାଇଛି ଏବଂ ତାହା ପୂର୍ବାହ୍ନରେ ପରିଣତ ହୋଇଛି। କମ୍ବଳ ଯୁକ୍ତକ ଆସନ, କମ୍ବଳର ଶେଷ ଧ୍ୱନି ଅ ଏବଂ ଆସନର ଆଦ୍ୟ ଧ୍ୱନି ବା ଆରମ୍ଭ ଧ୍ୱନି ହେଉଛି ଆ। ଅ ଏବଂ ଆ ମିଶି ଆ ହୋଇଥାଏ ଏବଂ କମ୍ବଳ ଯୁକ୍ତ ଆସନ କମ୍ବଳାସନରେ ପରିଣତ ହୋଇଥାଏ। ବିଦ୍ୟା ଯୁକ୍ତ ଅଭ୍ୟାସ, ବିଦ୍ୟାର ଶେଷ ଧ୍ୱନି ଆ, ଅଭ୍ୟାସର ଆଦ୍ୟ ଧ୍ୱନି ଅ। ଆ ଓ ଅ ମିଶି ଆ ହୋଇଥାଏ ଏବଂ ତାହା ବିଦ୍ୟାଭ୍ୟାସରେ ପରିଣତ ହୋଇଥାଏ। ତେବେ ଆମେ କେତେ ଗୁଡ଼ିଏ ସୂତ୍ର ଜାଣିଲେ, ଯେମିତି ଅରେ ଅ ମିଶିଲେ ଆ ହେଉଛି, ଅରେ ଆ ମିଶିଲେ ଆ ହେଉଛି, ଆରେ ଅ ମିଶିଲେ ଆ ହେଉଛି ଏବଂ ଆରେ ଆ ମିଶିଲେ ମଧ୍ୟ ଆ ହେଉଛି। ଏଇଭଳି ମିଶି ଯେଉଁ ଶବ୍ଦ ଗୁଡ଼ିକ ସୃଷ୍ଟି ହୋଇଥାଏ ତାକୁ ଆମେ ସ୍ୱର ସନ୍ଧି ବୋଲି କହିଥାନ୍ତି। ସେଇଭଳି ସ୍ୱର ସନ୍ଧିର ଅନେକ ସୂତ୍ର ରହିଛି, ତାହା ଆମେ ଆଗକୁ ପଢ଼ିବା। ଧନ୍ୟବାଦ।